ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଥିଲୁ କାଇମା ହାଟ। Because ଆଜି ହେଉଛି ଓଡ଼ିଆମାନଙ୍କର ଘାଣ୍ଟ ବାରି। ଏଇଟା ହେଉଛି ଆମ କାଇମା ହାଟ। ପ୍ରଥମେ ଆମେ ଗଲୁ ସାରୁ କିଣିବାକୁ। ଏ ମଉସା ବହୁତ ଫ୍ରେଣ୍ଡଲି ଥିଲେ ବୋଲି ତାଙ୍କ ସାଙ୍ଗରେ ଟିକେ ଜୋକ୍ କରିବାକୁ ଭଲ ଲାଗିଲା। ତ ଆମେ ବି ଜୋକ୍ ଜୋକ୍ରେ ପଚାରିଦେଲୁ କି ସାରୁ ସିଝିବ ତ? କିନ୍ତୁ ମଉସା ବୋଧେ ରିଲ୍ ଫିଲ୍ ଦେଖନ୍ତି ନା କ'ଣ, ସେ ଓଲଟି ଆମକୁ କହୁଛନ୍ତି, ନେଇଯାଅ, ତମ ସ୍ତ୍ରୀମାନଙ୍କୁ ଦେବ, ସେ ରୋଷେଇ କଲେ ଜାଣିବ ସିଝିଛି କି ନାହିଁ। ଆଉ କହୁଛନ୍ତି, ଯଦି ନ ସିଝିବ ମୋତେ ଆଣିକି ବି ଦେଇଦେବ। ଯାହା କହୁ କିନ୍ତୁ ମଉସାଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ତାପରେ ଆମେ ସେଇ ଖୁସିରେ ଖୁସିରେ ଆଉ କିଛି ବି ଜିନିଷ କିଣିଦେଲୁ ତାଙ୍କଠାରୁ, ଯେମିତିକି ମାଟି ଆଳୁ ଆଉ ଗାଜର, ଏମିତି ବହୁତ ସାରା ପରିବା କିଣିଦେଲୁ। ତାପରେ ମଉସା ବି ଆମର ଜରିରେ ଭଲସେ ପୁରେଇ ଦେଲେ, ତା ଉପରେ ବି ଧନିଆ ପତ୍ର ଦେଇଦେଲେ ଆମକୁ। ଆମେ ବି ତାକୁ ପଇସା ଦେଇଦେଲୁ। ପଇସା ଦେଇ ସାରିଲା ପରେ ମଉସା ତାଙ୍କ ଖଜାନା କାଢ଼ିଲେ। ଖଜାନାରେ ଆମକୁ ଚେଞ୍ଜ କରି ଆମକୁ ଯେତିକି ରିଟର୍ଣ୍ଣ ଦେବା କଥା ସେ ଆମକୁ ଦେଲେ। ତାପରେ ଆମେ ଆଉ ଗୋଟେ ଦୋକାନକୁ ଗଲୁ, ଯେଉଁ ଦୋକାନରେ ଆଉ କିଛି ଆଇଟମ୍ ମିଳିପାରିବ। ଦେଖାଯାଉ ଏଠୁ କ'ଣ ମିଳୁଛି। ଏଠି ତ ବହୁତ ଲୋକ ଭିଡ଼ ଥିଲେ। ମଉସାଙ୍କୁ ପଚାରିଲୁ, କିନ୍ତୁ ଆମ ଆଇଟମ୍ ଏଠି ନଥିଲା। ଆମେ ଖୋଜୁଥିଲୁ ଖଡ଼ା ଶାଗ, ତ ଖଡ଼ା ଶାଗ ଏଠି ନାହିଁ। ଏଇଗୁଡ଼ା ସବୁ ଆଇଟମ୍ ଗୁଡ଼ା ଦେଖିଦିଅନ୍ତୁ ଆପଣ। ଏଇଟା ହେଉଛି କାଏମା ହାଟ, ଆପଣମାନେ ଜାଣିଥିବେ। ତାପରେ ଆମେ ବୁଲି ବୁଲି ପଳେଇ ଆସିଲୁ ଖଡ଼ା ଶାଗ ପାଖକୁ। ଖଡ଼ା ଶାଗ ଦେଖିଲୁ ଯେ ଇଏ ଖଡ଼ା ଶାଗଟି ଛୋଟ ଛୋଟ, ତ ଆମ ମନକୁ ନ ଯାଇଥିଲେ ବି ଆମକୁ ନେବାକୁ ପଡ଼ିଲା। କାରଣ ଆଉ ଯେଉଁଠି ସବୁ ଅଛି ଖଡ଼ା ଶାଗ, ସେଗୁଡ଼ା ସବୁ ପୋକ ଖାଇଯାଇଛି, କିଏ କିଏ ଭଲ ନାହିଁ। ତ ଆମକୁ ଯାହା ବି ହେଲେ ଏଟାକୁ ନେବାକୁ ପଡ଼ିବ। ଘାଣ୍ଟର ମେନ୍ ଆଇଟମ୍ ହେଉଛି ଖଡ଼ା ଶାଗ, ଆପଣମାନେ ଜାଣି ତ ଥିବେ। ଖଡ଼ା ଶାଗଟିକୁ ଆମେ ଜରିରେ ପୁରେଇ ଦେଲୁ ଆଣିକି। ଏ ଯିଏ ପୁରଉଛନ୍ତି ସେ ହେଉଛନ୍ତି ମୋ ନନା। ଖଡ଼ା ଶାଗଟି ଜରିରେ ପୁରେଇ ଦେଲୁ। ପୁରେଇ ଦେଇକି ଆଉ ଗୋଟେ ଦୋକାନ ବୁଲିବାକୁ ଗଲୁ। ଯାଉ ଯାଉ ଆମେ ଦେଖିଲୁ ଏଠି ବି ବହୁତ ସାରା ଆଇଟମ୍ ବିକା ହେଉଛି। ତ ଆମେ ଏଠୁ ଆମେ ହଳଦୀ ଗୋଟେ ପ୍ୟାକେଟ୍ ନେଇଗଲୁ, ତାକୁ ବି ପଇସା ଦେଇଦେଲୁ, ସେ ବି ଆମକୁ ରିଟର୍ଣ୍ଣ କରିଦେଲେ। ତାପରେ ଆମେ ଆଉ ଗୋଟେ ଜାଗାକୁ ଗଲୁ। ନନା ଚାଲୁଛନ୍ତି ଆଗରେ ଆଗରେ, ମୁଁ ବି ତାଙ୍କ ପଛେ ପଛେ ଯାଉଛି। ଯାହା କହନ୍ତୁ, ହାଟ ବୁଲିବା ମଜା ଅଲଗା। ଏଠି ହେଉଛି ବଞ୍ଚିର କଣ୍ଟା ସବୁ ଅଛି, ଆପଣମାନେ ଦେଖିବେ, ଆସିକି ନେଇ ବି ପାରିବେ। ତାପରେ ଆମେ ଗଲୁ ଆଳୁ କିଣିବା ପାଇଁ। ଏଇ ଯେଉଁ ବେପାରୀ ଅଛନ୍ତି, ଇଏ ଭାରି ଫେମସ୍ ବେପାରୀ। ତାଙ୍କର ଫାଷ୍ଟ ଥିଲା ବାଣ ଦୋକାନ, ତାପରେ ସେ ଆଳୁ ଦୋକାନ କଲେ। ତାଙ୍କଠାରୁ ଆମେ ଆଳୁ ନେଲୁ। ଯାହା କୁହ ଭାଇ କିନ୍ତୁ ବହୁତ ଖୁସିରେ ହସି ହସି ଦେଉଥାନ୍ତି। ତାଙ୍କ ବେପାର ଚାଲିଲେ ଗଲା ଏତେ କଥା। ଏ ଭାଇ ଆମର ବହୁତ ପୁରୁଣା ଦୋକାନ। ଏତିକିରେ ଆମର ସରିଲା ଘାଣ୍ଟର ପନିପରିବା। ତାପରେ ରେଡ଼ି ହେଇ ଆମେ ଗାଡ଼ି କତିକି ପଳେଇଲୁ। ଗାଡ଼ି ପାଖକୁ ଯାଇ ସାଙ୍ଗେ ସାଙ୍ଗେ କିଟାକୁ ଅନ୍ କରିଦେଲୁ ଆମ ବୁଲେଟ୍ର। ତାପରେ ଘୁଁ କରିକି ଘରକୁ ପଳେଇ ଆସିଲୁ, କାରଣ ଜଲ୍ଦି ଗଲେ ଘାଣ୍ଟଟା ହେବ ନା।